ताजा खबर को देखिबा पई पाखर थिबा बेल आइकन दबांतु आम टिप को सब्सक्राइब करंतु आपण देखुचंती आम टीवी। ଗତକାଲି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବେରଡ଼କିଆ ଗ୍ରାମ ପଞ୍ଚାୟତରେ 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବ୍ଲକ ସ୍ତରୀୟ ଢାବା ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ସେହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପର୍ଯ୍ୟାୟ ସେଟ୍ରେ ଖେଳ ପ୍ରଦର୍ଶନ କରିଥିଲେ ଫୋନି ଟିମ୍ ସହିତ ବେରଡ଼କିଆ ଟିମ୍ର ମୁକାବିଲା ହୋଇଥିଲା, କିନ୍ତୁ ସେହି ଗେମ୍ରେ ବିଜୟୀ ହାସଲ କରିଥିଲା ଫୋନି ଭଲି ଟିମ୍। ଆଉ ଅପରାହ୍ନ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଓ ତୃତୀୟ ପର୍ଯ୍ୟାୟର ଖେଳରେ ବିଜୟ ହାଇସ୍କୁଲ ଟିମ୍ ସହିତ ବାକିଙ୍ଗିଆ ଟିମ୍ ସହ ସଂଘର୍ଷମୟ ପୂର୍ଣ୍ଣ ଖେଳ ପ୍ରଦର୍ଶନ କରି ବିଜୟ ହୋଇ ସ୍କୁଲ ଟିମ୍ ତୃତୀୟ ସେଟ୍କୁ ବିଜୟ ହାସଲ କରିଥିଲା। ସେହି ଖେଳରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ବେରଡ଼କିଆ ସରପଞ୍ଚ ରଶ୍ମିତା ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଗୀତାଞ୍ଜଳି ନାୟକ ଏବଂ ରାଇକିଆ ସରପଞ୍ଚ ପଞ୍ଚୁ ପ୍ରଧାନ, ପୂର୍ବତନ ୱାର୍ଡ ମେମ୍ବର ଅକ୍ଷୟ କୁମାର ପ୍ରଧାନଙ୍କ ସହିତ ରାଇକିଆ ବ୍ଲକର ସମସ୍ତ ଖେଳପ୍ରେମୀମାନେ ଯୋଗଦାନ କରିଥିଲେ। ରାଇକିଆରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ ଆମ୍ ଟିଭି। ତାଜା ଖବରକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଆମ୍ ଟିଭିକୁ ସବସ୍କ୍ରାଇବ କରନ୍ତୁ। ଆପଣ ଦେଖୁଛନ୍ତି ଆମ୍ ଟିଭି।